ନମସ୍କାର, ଜୟ ଜଗନ୍ନାଥ। ଆଜିର ଖବରକୁ ସ୍ୱାଗତ କରୁଛି। ଆଜି 3 ଜୁନ୍ 2026 ମସିହା। ରାଜ୍ୟର ପାଣିପାଗ ବିଷୟରେ ଜାଣିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବିଳମ୍ବ ହେଉଛି ମୌସୁମୀ, ପୁଣି ନୂଆ ଆକଳନ କଲା ପାଣିପାଗ ବିଭାଗ। କେରଳମରେ ମୌସୁମୀର ଆଗମନକୁ ନେଇ ପୁଣି ଥରେ ନୂଆ ଆକଳନ କରୁଛି ପାଣିପାଗ ବିଭାଗ। ସାରା ଦେଶ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସଢ଼ୁଥିବା ବେଳେ ମୌସୁମୀର ଆସିବା ତାରିଖ ପୁଣି ଘୁଞ୍ଚୁଛି। ସାଧାରଣତଃ ପ୍ରତିବର୍ଷ ମେ ମାସ ଶେଷ ସପ୍ତାହ ସୁଦ୍ଧା କେରଳମରେ ପ୍ରବେଶ କରିଥାଏ। ଏଥର ନିର୍ଦ୍ଧାରିତ ସମୟଠାରୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ଉଲ୍ଲେଖ କରିଛି ଯେ ମୌସୁମୀର ଅଗ୍ରଗତି ପ୍ରକୃତିରେ ମନ୍ଥର ହୋଇଥିଲେ ମଧ୍ୟ ଏହି ବିଳମ୍ବ ପଛରେ ଅନେକ ଜଟିଳ ପାଣିପାଗ କାରଣ ଭୂମିକା ଗ୍ରହଣ କରୁଛି। ମିଳିଥିବା ସୂଚନା ଅନୁଯାୟୀ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପରିସ୍ଥିତି ଅନୁକୂଳ ହେଉଛି ଏବଂ ଏହା ଜୁନ୍ 4 ସୁଦ୍ଧା କେରଳମରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଆଇଏମ୍ଡିର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ଜିଏଫ୍ଏସ୍ ମଡେଲ ଅନୁଯାୟୀ, ଏକ ପଶ୍ଚିମ ଝଡ଼ ସକ୍ରିୟ ଥିବାରୁ ଦକ୍ଷିଣ ଭାରତରେ ପୂର୍ବ ବାୟୁ ଶକ୍ତିଶାଳୀ ହୋଇପାରୁନାହିଁ। ଏଥିସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ମୌସୁମୀ ବାୟୁର ପ୍ରବାହ ଦୁର୍ବଳ ହୋଇଯାଇଛି। କେରଳମରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ମୌସୁମୀ ଆଗମନ ଘୋଷଣା ପାଇଁ ଆବଶ୍ୟକୀୟ ପଶ୍ଚିମ ବାୟୁର ବେଗ ଏବେ ବି କମ୍ ରହିଛି।